जय जगन्नाथ आपण मानक प्रिय कार्यक्रम शंख क्षेत्र परिक्रमार आसर को मो शरणारविंद आपण मानक स्वागत करुचे। दर्शक बंधु दीर्घ दिन धरी ओडिशार प्रथम आध्यात्मिक चैनल प्रार्थना रे जारी रही प्रयास ए प्रचेष्टा आपण मानक जनवाई शंख क्षेत्र विशेषत्व शंख क्षेत्र महत्व केवल श्री जगन्नाथ नुह श्री जगन्नाथ चतुर्पार्श्वे प्रति तीर्थ प्रति देवादेवी ता पचर पौराणिक कहानी किंवदंती इतिहास लोककथा एवं लौकिक चित्र आदि को आपण निकट उपस्थापन करने को आम मानक निरा आ भिन्न प्रयास शंख क्षेत्र परिक्रमा शंख क्षेत्र परिक्रमार सात्विक आ सुंदर आसर को मु शरणारविंद आपण मानक स्वागत करुचे। आम गहणे आज आलोचना को आगे नाक अच्छा श्री जगन्नाथ संस्कृतिर विशिष्ट गवेषक समग्र जीवन श्री जगन्नाथमय हो श्री जगन्नाथों कथा कही गाथा गाई ओडिशार कोणानुकोण से देशर कोणानुकोण से जगन्नाथ चेतनार एक प्रभाव सृष्टि करितिबा अनन्य कथाकार श्री जगन्नाथ संस्कृतिर वरेण्य कथावाचक पंडित रथ शर्मा महोदय महोदय को यह कार्यक्रम को स्वागत। आहुरी अच्छा उत्कलीय मठ और आश्रम परंपरार नेवलदास मठर महंत महाराज डॉक्टर रामचरण दास जी आपण को मध्य कार्यक्रम को स्वागत। डॉक्टर रामचरण दास जी आज आलोचनार प्रसंग जगन्नाथ बल्लभ जगन्नाथ ना सहित ओडिशार सबू लोक परिचित पुणी ये बल्लभ नाटा कहीं ये जगन्नाथ बल्लभ नामक स्थान टी कौट नीलाचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। महाप्रभु जगन्नाथ होचंदे अनन्य अनिर्वचनीय अकल्पनीय मध्य तेणु महाप्रभुंकर ये जो जगन्नाथों सहित जगन्नाथ बल्लभ मठ मठ आ मंदिर जोड़िए सम्मिश्रण होती बड़दाण्ड में जहाँ को कह जाए जगन्नाथ मठ एवं जहाँ संपर्क संपूर्ण भाव में श्री जगन्नाथ मंदिर तेणु जगन्नाथ मंदिर ठारू बड़दाण्ड में जदि जड़े लोक बड़दाण्डर जगन्नाथ मंदिर पाखु आसब गुंडीचा घर आड़ी ताले आपण देखिबे मात्र अध किलोमीटर ठार आहुरी कम हम अध किलोमीटर हम से होती जगन्नाथ बल्लभ बाम पार्श्वर पड़ी आज्ञा ये जो जगन्नाथ बल्लभ जगन्नाथ ही जो होती बल्लभ सी जार बल्लभ होती जगन्नाथ सी होती जगन्नाथ बल्लभ ये हूँ गोटे विष्णु स्वामी संप्रदायर मठ चारोटी संप्रदाय आम देखा मिले वैष्णव संप्रदाय ये वैष्णव संप्रदाय जो चारि संप्रदाय ता दिए रामानुज रामानंद गोटे संप्रदाय हूँ श्री संप्रदाय गोटे बल्लभ संप्रदाय जोटे राधावल्लभ मठ अच्छी गोटे गोटे हूँ निमार्क मठ संप्रदाय जोटा रामजी मठ राधावल्लभ मठ बोली कहली एवं आउ गोटे मठ हूँ विष्णु स्वामी संप्रदायर मठ पुरी रे एकमात्र गोटे मठ हूँ जी आपणकर विष्णु स्वामी संप्रदायर मठ जहाँ ना हूँ जगन्नाथ बल्लभ मठ एवं यार विशेषत्व हूँ जगन्नाथ महाप्रभुंकर आमोद प्रमोदर वन आमोद प्रमोद स्थली हूँ जगन्नाथ बल्लभ इठी महाप्रभुंकर समस्त नीतिकांति यही मठरे ही थाए आ विशेष परंपरा जी आम आउ गोटे अति अद्भुत कथा जब आम कह सब मुख्य प्रसंग जब आम थोबा तो आप देखिए जितेबाला महाप्रभुंकर नवकलेवर हम नवकलेवर समय ये मठ मुख्य भूमिका ग्रहण करें आप देखिए समस्त दईताकूल मानी समस्त दईता माने श्री रामनवमी दिन श्री मंदिर रे आपण से तलुछ श्री भितरछ महापुत्र द्वारा साड़ी बांधी श्रीमंदिर रे साड़ी बांधी से गजपति पाखु गुआ पाई से मठ को आसी था जगन्नाथ बल्लभ मठ को एवं ये मठ रे से दिन संपूर्ण भाव में रहणी करती बासी दिन दिने जाक रहती मान से रात्रीर घनंधकार भितर संपूर्ण रात्र मध्यान जगार श्री जगज्जननी माँ सर्व मंगला पाखक काकटपुर मंगला पाखक यात्रा आरंभ करते तेणु ये केवल महाप्रभु जो विशेष नीति विशेष कांति यादव अच्छी महाप्रभु जेहेतु मानवलीला करुँच श्री सह मानुष लीला तेणु महाप्रभु मानुष लीला कला बेले जिते लीला चोरी करेंगे महाप्रभु जदि ते तेज महाप्रभु को नहीं अन्यतम श्रेष्ठ पंक्ति श्री समानुष लीला मनीष भली लीला करुवा भगवान लीलार पवित्र क्षेत्र लीलार सात्विक क्षेत्र आपण मान भितर आकांक्षा बढ़ी बढ़ी कौटी ये जगन्नाथ बल्लभ केमितिका ये मठ केमिति आर रूप आउ स्वरूप आउ डेरी करानी
ଅପେକ୍ଷା କରିଛନ୍ତି ଶେଷଦେବ ଭାଇ, ବୁଲେଇ ନେବେ ଆପଣମାନଙ୍କୁ। ଆପଣ ମାନେ ଶୁଣୁଥିଲେ ଶ୍ରୀକ୍ଷେତ୍ରର ଜଗନ୍ନାଥ ବଲ୍ଲଭ ମଠ। ଆମେ ବର୍ତ୍ତମାନ ସେହି ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଅଛୁ। ଇଏ ହେଉଛି ଜଗନ୍ନାଥଙ୍କର ବଲ୍ଲଭ ବା ମଠ ହେଉଛି କ'ଣ ନା, ଜଗନ୍ନାଥଙ୍କର ବିବିଧ ସୁଗନ୍ଧ ପୁଷ୍ପ ଏଇଠାରେ ମିଳିଥାଏ। ଜଗନ୍ନାଥଙ୍କର ଇଏ ହେଉଛି ଉଦ୍ୟାନ, ବିଭିନ୍ନ ପ୍ରକାର ପୁଷ୍ପ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଏଇଠାରେ ହିଁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମିଳିଥାଏ। ଇଏ ହେଉଛି ଶ୍ରୀକ୍ଷେତ୍ରର ବହୁ ପ୍ରାଚୀନ ମଠ ଏବଂ ଜଗନ୍ନାଥଙ୍କର ମନ୍ଦିର ସହିତ ବା ଜଗନ୍ନାଥଙ୍କର ଯାତ୍ରା ସହିତ ଏ ମଠର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେ ଶ୍ରୀକ୍ଷେତ୍ରରେ ମଠ ଅଛି, ଆପଣ ଯେତେ ପ୍ରକାର ମଠ, ବିଭିନ୍ନ ପ୍ରକାର ମଠ ଶ୍ରୀକ୍ଷେତ୍ରରେ ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଶ୍ରୀକ୍ଷେତ୍ରରେ ଏହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ବଲ୍ଲଭ ମଠ। କୁହାଯାଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ହୁଏ, ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କ ପାଇଁ ଏହି ଜଗନ୍ନାଥ ବଲ୍ଲଭ ମଠରୁ ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପରେ ମାଳ ତିଆରି ହୋଇଥାଏ। ସୁଭଦ୍ରାଙ୍କ ପାଇଁ ବାର ହାତର ଏକ ମାଳ ଏବଂ ବଳଭଦ୍ରଙ୍କ ପାଇଁ 14 ହାତର ଏକ ମାଳ, ଜଗନ୍ନାଥଙ୍କ ପାଇଁ 16 ହାତର ମାଳ ଏବଂ ଦୟଣା ପୁଷ୍ପ ଅଳଙ୍କାର ଯାହାକୁ କୁହନ୍ତି, ଏସବୁ ଜଗନ୍ନାଥ ବଲ୍ଲଭ ମଠରୁ ଯାଇ ଶ୍ରୀମନ୍ଦିରରେ ପହଞ୍ଚୁଥିଲା। ଏବଂ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ। ରାମଲୀଳାଠାରୁ ଆରମ୍ଭ କରି ରାବଣ ବଦ୍ଧ ପର୍ଯ୍ୟନ୍ତ ଏହି ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଅନୁଷ୍ଠିତ ହୁଏ। ଅର୍ଥାତ୍ ଶ୍ରୀମନ୍ଦିରରୁ ସମସ୍ତ ଚଳନ୍ତି ପ୍ରତିମା ଦେବୀ ବିଗ୍ରହମାନେ ଯେତେବେଳେ ଯାହାଙ୍କର ଭୂମିକା ବା ଯାତ୍ରାରେ ଅଭିନୟ କରିବାର ଥାଏ ବା ଯାତ୍ରାରେ ଆସିବାର ଥାଏ, ସେହି ଠାକୁରମାନେ ଦକ୍ଷିଣ ଘରୁ ଶ୍ରୀମନ୍ଦିରରୁ ସେବାୟତମାନଙ୍କ ଦ୍ୱାରା ଏହି ଜଗନ୍ନାଥ ବଲ୍ଲଭ ମଠରେ ଆସି ମଠ ପରିସରରେ ତାଙ୍କର ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଦେଖନ୍ତୁ, ଯେତେବେଳେ ରାମଲୀଳା ଆରମ୍ଭ ହେଲା, ରାମ ଜନ୍ମଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ, ସେତୁବନ୍ଧ ନିର୍ମାଣ ପର୍ଯ୍ୟନ୍ତ ଏହି ମଠ ପରିସରରେ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭ ମଠ ସହିତ ଜଗନ୍ନାଥଙ୍କର ଆଉ ଏକ ନୀତି ରହିଛି ବା ଯାତ୍ରା ରହିଛି, ଯାହାକୁ ଶୁଣିଲେ ଆପଣ ନିଶ୍ଚିତ ଭାବେ ଚକିତ ହେବେ, ଆଶ୍ଚର୍ଯ୍ୟ ହେବେ। ଏକ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଦୟଣା ଚୋରି। ଏହି ଦୟଣା ଚୋରି, ଦୟଣାକୁ ଚୋରି କରିବା ପାଇଁ ରାମକୃଷ୍ଣ ଶ୍ରୀମନ୍ଦିରରୁ ଆସି ଜଗନ୍ନାଥ ବଲ୍ଲଭ ଯେଉଁ ଉଦ୍ୟାନ ରହିଛି ମହାପ୍ରଭୁଙ୍କର, ସେହି ଉଦ୍ୟାନରୁ ଦୟଣା ଚୋରି କରନ୍ତି। ଏବଂ ଦୟଣା ରାମକୃଷ୍ଣ ଯେତେବେଳେ ଚୋରି କରିକି ଯିବେ ଶ୍ରୀମନ୍ଦିରକୁ, ଦୟଣା ଚୋରି କରିଥିବା ହେତୁ ତାଙ୍କୁ ଭୋଗମଣ୍ଡପ ଘରେ ବନ୍ଧନ କରିବା ବା ବନ୍ଧା ହେଇକି ରାମକୃଷ୍ଣ ରୁହନ୍ତି। ତତପରେ ରଜାଙ୍କ ପାଖକୁ ଖବର ଯାଏ, ମୁଦିରସ୍ଥଙ୍କ ପାଖକୁ ଖବର ଯାଏ। ଏ ସମସ୍ତେ ପହଞ୍ଚିଲା ପରେ ରାମକୃଷ୍ଣ କହିବେ, ଦୟଣା ମୁଁ ଚୋରି କରିନାହିଁ, ଚୋରି କରିଛନ୍ତି ଜଗନ୍ନାଥ। ସେତେବେଳକୁ ଜଗନ୍ନାଥଙ୍କ ପାଖରେ ଦୟଣା, କାରଣ ଦୟଣା ପ୍ରିୟ ଜଗନ୍ନାଥ, ତୁଳସୀ ପ୍ରିୟ ଜଗନ୍ନାଥ, ଏହି ଦୟଣାକୁ ଅତ୍ୟନ୍ତ ଭଲ ପାଉଥିବାରୁ ଦୟଣା ଚୋରି ନୀତି ଏହି ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୁଏ। ଏବଂ ରଥଯାତ୍ରା ବେଳେ ଏ ଜଗନ୍ନାଥ ବଲ୍ଲଭର ପନ୍ତିଭୋଗ ରହିଛି, ବିଭିନ୍ନ ଯାତ୍ରାରେ ପନ୍ତିଭୋଗ ରହିଛି। ଏ ଯେତେବେଳେ ଚନ୍ଦନ ଯାତ୍ରାରେ ଆସନ୍ତି, ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଆନ୍ତି ଚନ୍ଦନ ଚକଡ଼ା ଉପରେ, ସେଠି ବସିଥିବେ। ଯେମିତି ମାନବୀୟ ଲୀଳା ଅନୁଷ୍ଠିତ କରନ୍ତି, ସମସ୍ତେ କୁହନ୍ତି ପ୍ରକୃତରେ ମାନବୀୟ ଲୀଳା ଅନୁଭବ କରନ୍ତି ପ୍ରତ୍ୟେକ ଭକ୍ତ। କ'ଣ ନା, ଯେତେବେଳେ ଆସି ପହଞ୍ଚିଯିବେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ପଞ୍ଚମହାଦେବଙ୍କ ସହିତ, ଏହି ଜଗନ୍ନାଥ ବଲ୍ଲଭ ମଠରୁ ଏକ ଘଷା ଜଳ ସଂରକ୍ଷିତ ହୋଇ ରହିଥାଏ। ଏହି ସେହି ସଂରକ୍ଷିତ ଜଳକୁ ଚନ୍ଦନ କର୍ପୂର, ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପ ପଡ଼ି ଭିତର୍ଚ୍ଛ ମହାପାତ୍ର ଚନ୍ଦନ ଚକଡ଼ାରେ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ଅର୍ପଣ କରନ୍ତି, ଯାହା କୁହାଯାଏ ଘଷା ଲାଗି। ସେହି ଘଷା ଲାଗିର ଜଳ
ଆଉ କୌଣସି ମଠରୁ ଆନିତ ହେଲେ ହେବ ନାହିଁ, କେବଳ ଜଗନ୍ନାଥଙ୍କର ବଲ୍ଲଭ ମଠରୁ ସେବକ ଯାଆନ୍ତି। ଏହି କୂପ ମଧ୍ୟରୁ ସେ ଜଳକୁ ନେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୀତି ସମ୍ପାଦିତ ହୁଏ। ଏହିପରି ଅନେକ ଜଗନ୍ନାଥଙ୍କର ସହିତ ଜଗନ୍ନାଥ ବଲ୍ଲଭର ମଠର ସମ୍ପୃକ୍ତି ଆହୁରି ରହିଛି। ତେବେ ମନ ଭିତରେ ପୁଣି ଜାଗ୍ରତ ହେଲାଣି ଏ ଜଗନ୍ନାଥ ବଲ୍ଲଭ ମଠର ମହାତ୍ମା ଆହୁରି କ'ଣ ରହିଛି। ଆସନ୍ତୁ ଯିବା ଷ୍ଟୁଡ଼ିଓକୁ, ଅପେକ୍ଷା କରିଛନ୍ତି ଶରଣାରବିନ୍ଦ। ଟିକିଏ ନିଖିକିରି ଗବେଷକ ପଣ୍ଡିତମାନଙ୍କ ଠାରୁ ବୁଝିବେ ଏବଂ ଆମମାନଙ୍କୁ ବୁଝେଇବେ। ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ। ଆପଣମାନେ ବୁଲୁଥିଲେ ଜଗନ୍ନାଥ ବଲ୍ଲଭ ମଠ। ଏବେ ଫେରିବା ରଥ ଶର୍ମା ମହୋଦୟଙ୍କ ନିକଟକୁ। ଜଗନ୍ନାଥ ବଲ୍ଲଭ ଇତିହାସ କ'ଣ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ପ୍ରବେଶ କରିଛେ ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣ ମଧ୍ୟ। ଅତି ବିରାଟ ମଠ, ଏ 22 ବାଟି ସମ୍ପତ୍ତିର ଏରିଆର ଇଏ ମଠ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏହାର ନାମ ଜଗନ୍ନାଥ ବଲ୍ଲଭ। ପରବର୍ତ୍ତୀ ସମୟରେ ମଠ ସମ୍ପୃକ୍ତି ସହିତ ଏହା ଯୋଡ଼ା ଯାଇଅଛି। ଆମର ଯେଉଁ ମହାରାଜ ତ ଏଠି ମଠ ମଠାଧୀଶ ମହନ୍ତ ବସିଛନ୍ତି, ଆମର ମହନ୍ତେଇ ମାନଙ୍କ ଭିତରେ ଜଗନ୍ନାଥ ବଲ୍ଲଭ ମଠ ଯାଏ ନା? ଯାଏ କି ଆଜ୍ଞା? ନା ଯାଏ ନା। ମହନ୍ତେଇ ମାନଙ୍କ ଭିତରେ ଯେତେବେଳେ ମହନ୍ତଙ୍କର ଶାଢ଼ୀ ବନ୍ଧା ହବ, ମହନ୍ତଙ୍କର ଆମର ମହନ୍ତ ମହନ୍ତ ଅଭିଷେକ ହେବେ, ମହନ୍ତଙ୍କର ଉତ୍ସବ ହବ, ସେଥିରେ ଜଗନ୍ନାଥ ବଲ୍ଲଭ ମଠ ସଂସ୍କୃତି ଭିତରେ ଯାଏ। ଏହାର ନାମ ହେଉଛି ଜଗନ୍ନାଥ ବଲ୍ଲଭ। ଚାରିଗୋଟି ବଲ୍ଲଭ ଥିଲା। ଗୋଟିଏ ଆପଣ ଗୁଣ୍ଡିଚା ଘର ଆଡ଼ୁ ଆସିବେ, ଆପଣଙ୍କର ଡାହାଣ ପଟେ ପଡ଼ିବ ଜଗନ୍ନାଥ ବଲ୍ଲଭ, ମନ୍ଦିର ଆଡ଼କୁ ଯିବେ ବାଁ ପଟେ ପଡ଼ିବ ଜଗନ୍ନାଥ ବଲ୍ଲଭ। ଠିକ୍ ଜଗନ୍ନାଥ ବଲ୍ଲଭ ଡାହାଣ ପଟେ ପଡ଼ିଲେ ଆପଣଙ୍କର ବାଁ ପଟକୁ ଗୋଟିଏ ଥିଲା ବଲ୍ଲଭ, ଯାହାର ନାମ ହେଉଛି ବଳଭଦ୍ର ବଲ୍ଲଭ। ଏବଂ ଆଉ ଗୋଟିଏ ବଲ୍ଲଭ ଥିଲା ଯାହାର ନାମ ହେଉଛି ମଧୁପୁର ବଲ୍ଲଭ, ଆଉ ଗୋଟିଏ ହେଉଛି ଗୋପୀନାଥ ବଲ୍ଲଭ। ଚାରିଗୋଟି ବଲ୍ଲଭ ଶ୍ରୀମନ୍ଦିରର ନୀତି ପୂଜା ସେବା ପାଇଁ ଏହା ପ୍ରତିଷ୍ଠିତ ହୋଇଥିଲା। ତତମଧ୍ୟରୁ ବଳଭଦ୍ର ବଲ୍ଲଭ ମ୍ୟୁନିସିପାଲିଟି ମାର୍କେଟ ଘର ବସତି ହୋଇକରି ତାର ଆଉ କିଛି ଅସ୍ତିତ୍ୱ ନାହିଁ। କେବଳ ପୋଖରିଆ ନାମରେ ଗୋଟିଏ ସ୍ଥାନ ଅଛି ଯେଉଁଠାରେ ହନୁମାନଜୀ ଅଛନ୍ତି, ଯେଉଁ ହନୁମାନଙ୍କ ନିକଟକୁ ପଣା ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ଆଜ୍ଞା ମାଳା ଆସିଥାଏ ବଳଭଦ୍ର ବଲ୍ଲଭ। ଜଗନ୍ନାଥ ବଲ୍ଲଭରେ ଗୋଟିଏ ସୁଡ଼ଙ୍ଗ ମହାବୀର ଅଛନ୍ତି। ସେ ମହାବୀରଙ୍କୁ ଦର୍ଶନ କଲେ ଆପଣ ଭୟଭୀତ ହୋଇଯିବେ। ଗୋଟିଏ ଯଦି ହଠାତ୍ ମହାବୀରଙ୍କ ଆଡ଼ିକି ଆପଣ ପଳେଇବେ, ସେ ଯେଉଁ ଉଦ୍ୟାନ ଭିତରେ ମହାବୀର ଅଛନ୍ତି ତାଙ୍କ ନାଁ ହେଉଛି ସୁଡ଼ଙ୍ଗ ମହାବୀର। ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କର ସେ ହନୁମାନ ବଲ୍ଲଭ ପର୍ଯ୍ୟନ୍ତ ଗୋଟିଏ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗର ଦ୍ୱାର ମୁହଁରେ ପ୍ରହରୀ ରୂପରେ ସୁଡ଼ଙ୍ଗ ମହାବୀର ବିରାଜମାନ କରିଛନ୍ତି, ଯାହାଙ୍କୁ ରାଜରାଜେଶ୍ୱର ଦେବ ତାଙ୍କୁ ପ୍ରତିଷ୍ଠା କରିଥିଲେ। ସେଠାରେ ଗୋଟିଏ ଖେଳ ଜାଗା ଅଛି। ପହିଲିମାନ ମାନେ, ସାଧକମାନେ, ବ୍ରହ୍ମଚର୍ଯ୍ୟଗଣ ମାନେ ସେଠାରେ ସାଧନା କରି ସୁଡ଼ଙ୍ଗ ହନୁମାନଙ୍କ ନିକଟରେ ତା ପଣା ସଂକ୍ରାନ୍ତି ଦିନ ନିଜର ସାଧନାକୁ ପ୍ରଦର୍ଶିତ କରିଥାନ୍ତି। ଏବଂ ଏହି ପବିତ୍ର ସୁଡ଼ଙ୍ଗ ହନୁମାନ ବଡ଼ ସିଦ୍ଧପ୍ରଦ ହନୁମାନ ଅଟନ୍ତି। ରାମ ଅଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତି ଏଇଠାରେ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱୟଂ ରାମଚନ୍ଦ୍ର ଏହି ମଠକୁ ଆସିଥାନ୍ତି ଏବଂ ରାମଲୀଳା ସମ୍ପନ୍ନ କରିଥାନ୍ତି। କୃଷ୍ଣଲୀଳା ତଦନୁରୂପ ମଧ୍ୟ ଜଗନ୍ନାଥ ବଲ୍ଲଭ ନୀତିରେ ମଧ୍ୟ ମଠରେ ମଧ୍ୟ ଅନୁଷ୍ଠିତ ହୋଇ। ଡକ୍ଟର ରାମଚରଣ ଦାସଙ୍କ ନିକଟକୁ ଆଉ କେଉଁ କେଉଁ ଲୀଳା ମୁଖ୍ୟତଃ ମନ୍ଦିରର ସମ୍ପାଦିତ ହୁଏ ଜଗନ୍ନାଥ ବଲ୍ଲଭରେ? ଆପଣଙ୍କୁ ବିଶେଷ ଭାବରେ ପ୍ରଥମେ ଆଗ ମୁଁ କହିବି, ଏ ମନ୍ଦିର ଭିତରେ ଯେଉଁ ଠାକୁର ଅଛନ୍ତି ଆଜ୍ଞା, ସେ ବଡ଼ ଅଦ୍ଭୁତ ଠାକୁର। ଆପଣ ଦେଖିବେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପରେ ସ୍ୱୟଂ ବିଷ୍ଣୁ ବିରାଜମାନ। ଆଜ୍ଞା, ଏଠି କ'ଣ ହେଇଛି, ଚତୁର୍ଭୁଜ ଭଗବାନ କୃଷ୍ଣ ବିରାଜମାନ କରିଛନ୍ତି। ଏ ଯେଉଁ ଚତୁର୍ଭୁଜରେ ମହାପ୍ରଭୁ ଧରିଛନ୍ତି ବଂଶୀ, ଦୁଇଟା ହାତରେ ବଂଶୀ ବଜାଉଛନ୍ତି, ଏବଂ ଆଉ ଯୋଡ଼େ ଭୁଜରେ ଗୋଟେ ହାତରେ ଧରିଛନ୍ତି ଶଙ୍ଖ, ଆଉ ଗୋଟେ ହାତରେ ଧରିଛନ୍ତି ଚକ୍ର। ଏ ପ୍ରତିମା କୋଉଠି? ଏ ପ୍ରତିମା ବଲ୍ଲଭ ଭିତରେ, ଜଗନ୍ନାଥ ବଲ୍ଲଭ ମୁଖ୍ୟ ପ୍ରତିମା, ମୁଖ୍ୟ ପ୍ରତିମା। ସେ ଆରାରେ ସାଢେ ତିନି ଫୁଟ ପ୍ରତିମା ନା ପ୍ରସ୍ତର ପ୍ରତିମା? ପ୍ରସ୍ତର ପ୍ରତିମା ଆଜ୍ଞା। ଇଏ ତାଙ୍କ ପାଖରେ ଲଳିତା ଏବଂ ଏପଟେ ରାଧା ବିରାଜିତା, ଏବଂ ସିଏ ଗୋଟିଏ ମନ୍ଦିର, ତା ପାଖକୁ ଲାଗିକିରି ଆଉ ଗୋଟିଏ ମନ୍ଦିର, ସେ ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତବୃନ୍ଦନ ଅଛନ୍ତି, ଏବଂ ତା ପାଖରେ ସ୍ୱୟଂ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି, ସେ ମଧ୍ୟ ତିନୋଟି ମନ୍ଦିର ହେଇଛି। କିନ୍ତୁ ଯାହା ତାଙ୍କର ମୁଖ୍ୟ ପୂଜକଙ୍କଠୁ ଆମେ ଶୁଣି ଜାଣିଛୁ ଯେ ସେଥିରେ ପ୍ରଥମରୁ ଗୋଟିଏ ମନ୍ଦିର ଥିଲା, ଏଇ ଯେଉଁ ଶ୍ରୀ ରାଧାବଲ୍ଲଭ ଅର୍ଥାତ୍ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର, ଯେଉଁଠି ରାଧା ନଥିଲେ, ଲଳିତା ନଥିଲେ, କେବଳ ଭଗବାନ କୃଷ୍ଣ ସେଠି ବିରାଜମାନ କରିଥିଲେ, ଏବଂ ସିଏ ଶଙ୍ଖଚକ୍ର ଧରିବା
ଏବଂ ମଇଁଷି ଧରିବା, ଏ ରୂପ ଆଉ କେଉଁଠି ଦେଖିବାକୁ ମିଳିଲା? ଆଜ୍ଞା, ଏ ରୂପ ମୁଁ ଯେତେ ଜାଗା ବୁଲିଛି ଭାରତବର୍ଷ ଭିତରେ, କେବଳ ଯଦି ପ୍ରଭୁ ଧରିଛନ୍ତି ଶଙ୍ଖଚକ୍ର ଗଦାପଦ ଧରିଛନ୍ତି, ସଶଙ୍ଖ ଚକ୍ରଂ ସକ୍ରିୟ କୁଣ୍ଡଳମ୍ ସପିତ ବସ୍ତ୍ର ସରସି ରୁହେ କ୍ଷଣ ସହାର ବକ୍ଷ ସ୍ଥଳ ପଦ୍ମଙ୍କ ଶ୍ରୀ ନମାମି ବିଷ୍ଣୁ। ତେଣୁ ମହାପ୍ରଭୁ ଯେଉଁଠି ଯେଉଁଠି ଶଙ୍ଖଚକ୍ର ଗଦାପଦ ଧରିକିରି ବିଷ୍ଣୁ ସ୍ୱରୂପ, କିନ୍ତୁ କେବଳ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁ ଯେଉଁ ରୂପ ଧରିଛନ୍ତି, ସିଏ ଆଡ଼େ ବଇଁଶୀ ବଜାଉଛନ୍ତି, ସେଆଡ଼େ ଶଙ୍ଖଚକ୍ରକୁ ଧାରଣ କରିଛି। ଏକ ଅଦ୍ଭୁତ ରୂପ। ଏବଂ ଏ ମଠରେ ଯେଉଁ ଲୀଳା ଆପଣ ଦେଖିବେ, ଅତି ଅଦ୍ଭୁତ ଅଦ୍ଭୁତ ଲୀଳା। ମହାପ୍ରଭୁ ଆଶ୍ୱିନ ମାସରେ ଯିବେ ଗୁପ୍ତ ଗୁଣ୍ଡିଚା କରିବାକୁ। ଆଜ୍ଞା, ଏ ଯେଉଁ ଗୁପ୍ତ ଗୁଣ୍ଡିଚା କେହି ଜାଣିବେନି, ମହାପ୍ରଭୁ ଲୁଚି ଲୁଚିକି ଯିବେ। ଏବଂ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସାଧାରଣ ଭାବରେ ଘରେ ସ୍ତ୍ରୀକି ଛାଡ଼ି ଦେଇକି ଆଉ ଭଉଣୀ ଭାଇକି ସାଙ୍ଗରେ ନେଇକି ଗଲାପରେ ମା ଅଭିମାନିନୀ ଯେମିତି ସ୍ତ୍ରୀ ହୁଏ, ତାକୁ ବନେଇବା ପାଇଁ ଯେଉଁଭଳି ଭାବରେ କୁହାଯାଏ, ବ୍ୟସ୍ତ କାହିଁ ହେଉଛୁ ଆମେ, ତୋର ମୋର ଗୋଟେ ଯିବା, କେହି ଜାଣିବେ ଆମେ ଯିବା ଲୀଳା କରିବୁ। ସେହିଭଳି ଭାବରେ ମହାପ୍ରଭୁ କହିଥିଲେ, ଯେତେବେଳେ ଶ୍ରୀ ଗୁଣ୍ଡିଚା ସରିଲା, ଲକ୍ଷ୍ମୀକି ବୁଝେଇଲେ, କହିଲେ ତୋର ମୋର ଯିବା ଗୋଟେ ବଢ଼ିଆ ଲୀଳା ଆମେ କରିବା, ଗୋଟିଏ ଗୁଣ୍ଡିଚା ଆମେ ଦୁଇ ଜଣ କରିବା। ଏଇ ଗୁଣ୍ଡିଚା କରିବା ପାଇଁ ମହାପ୍ରଭୁ ଆଶ୍ୱିନ ମାସରେ ରାଧା ଏ ଶ୍ରୀ ଭଗବାନଙ୍କର ଦୁର୍ଗା ମାଧବ ଯେଉଁ ଲୀଳା ହୁଏ ଷୋହଳ ଦିନ ପୂଜାରେ, ମହାପ୍ରଭୁ ଦୁର୍ଗା ମାଧବ ତ ରୁନ୍ଧା ହେଇକରି ଶ୍ରୀ ବିମଳାଙ୍କ ମନ୍ଦିରରେ ଆଠ ଦିନ ରହନ୍ତି, ଏବଂ ଆଉ ଆଠ ଦିନ ଆସନ୍ତି କେଉଁଠିକି ନା ଆପଣଙ୍କର ଦୋଳମଣ୍ଡପ ସାହିରେ, ସେ ଯେଉଁ ନାରାୟଣୀ ମନ୍ଦିରକୁ ଆସନ୍ତି। ଇଏ ଯେଉଁ ସେଠୁ ଆସନ୍ତି, ସେଠୁ ଆପଣ ଦେଖିବେ ଆସିବେ କେଉଁଠିକି, ଦଶହରା ଦିନ ଶେଷ ଶେଷ ଦିନ, ସେ ଦଶହରା ଦିନ ଶ୍ରୀ ରାଧା ମାଧବ ସେ ଯେଉଁ ବିମାନରେ ଯାଇଥିବେ ସେହି ବିମାନରେ ଆସିବେ ଜଗନ୍ନାଥ ବଲ୍ଲଭକୁ, ଏବଂ ଆସିବେ ମଣି ବିମାନରେ ଶ୍ରୀ ରାମକୃଷ୍ଣ ମଦନ ମୋହନ ଇଏ ଆସିବେ, ଏବଂ ସବାରିରେ ଆସିବେ ମଦନ ମୋହନ ଯେଉଁ ପାଲିଙ୍କିରେ, ଇଏ ତିନି ଜଣ ଯାକ ଆସିବେ ଏକାଧାରରେ, ମାନେ କେଉଁଠିକି ଜଗନ୍ନାଥ ବଲ୍ଲଭ ମଠକୁ। ଏବଂ ଏ ମଠରେ ଏ ତିନି ଜଣଙ୍କ ପାଇଁ ପନ୍ତିଭୋଗ ହେବ, ତିନି ଜଣ ଯାକ ବିଭିନ୍ନ ପ୍ରକାର, ଏବଂ ଶେଷ ବେଣ୍ଟ ଏଦିନ ବେଣ୍ଟ କରିବେ। ଏ ଯେଉଁ ବେଣ୍ଟ ମାନେ ଆପଣ କହୁଥିଲି ଯେଉଁ ମହାପ୍ରଭୁ ଶିକାର କରିବେ, କେତେବେଳେ କେତେବେଳେ ଏମିତି ଲୀଳା ଅଛି, ଆଶ୍ୱିନ ମାସର ଦୋଳ ପୂର୍ଣ୍ଣିମାର ପୂର୍ବଦିନ ଆସିବେ, ଯେ ସକାଳବେଳା ଅଗାଧୁଆ ଆସିବେ ଭଗବାନ ରାମ ଶ୍ରୀମନ୍ଦିର ଭିତରୁ ଭଣ୍ଡାର ଘରୁ, ମହାପ୍ରଭୁ ଅଗାଧୁଆ ଆସିବେ ଦକ୍ଷିଣ ଘରୁ ଆସିବେ ଅଗାଧୁଆରେ, ଅଗାଧୁଆରେ ଆସିକରି ଜଗନ୍ନାଥ ବଲ୍ଲଭଠାରେ ବେଣ୍ଟ କରିବେ, ମୃଗୟା ସାରିବେ, ମୃଗୟା ସାରିକିରି ସିଠେଇ ଗାଧୁଆ ପଧୁଆ କରି ବାଳଭୋଗ ପତି ଖାଇକିରି ମନ୍ଦିରକୁ ଯିବେ। ତେଣୁ ଏଇ ଯେଉଁ ଅନନ୍ୟ ପରମ୍ପରା, ଅର୍ଥାତ୍ ଗୁଡ଼େ ଶାରୀରିକ ଶ୍ରମ ଅଛି, ତା ପୂର୍ବରୁ କାହିଁକି ଗାଧେଇବା ଗାଧେଇବା ଝାଳନାଳ ଗଡ଼ି ସାରିବ ଏକାଥରେ। ଯେଉଁଭଳି ଭାବରେ ମନୁଷ୍ୟ ଚିନ୍ତା କରେ, ତାହା ପ୍ରଭୁ ଆଗରୁ ଚିନ୍ତା କରି ଲୀଳାରେ ଦେଖାଉଛନ୍ତି। ତେଣୁ ଅନନ୍ୟ ପରମ୍ପରା ଶ୍ରୀ ଜଗନ୍ନାଥ ବଲ୍ଲଭଠାରେ, ବାର ମାସରେ ତେର ଯାତ୍ରା, ଏବଂ ବନମା ଜାଗରେ ଆପଣ କହୁଥିଲି ବନଜାଗ ମହୋତ୍ସବରେ ଇଏ ମଠର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଦେଖିବେ କୌଣସି ଦୈତାପତି ସେବକଙ୍କର ଦେହ ଖରାପ ହେଇଗଲା, ସେ ସେଠି ରହିପାରିଲେନି, ବନଜାଗରୁ ପଳେଇ ଆସିଲେ, ତାହେଲେ ସେ ଘରକୁ ଯିବେନି, ସେ ଏଇଠି ରହିବେ, ଏଇ ଜଗନ୍ନାଥ ବଲ୍ଲଭ ମଠରେ ରହିବେ, ଏଇଠି ଔଷଧ ଖାଇବେ, ଏଇଠି ଭଲ ହେବେ, ଯାହା ହେବ ଏଇଠି ହେବ, ସେ ଘରକୁ ଯିବେ ନାହିଁ। ତେଣୁ ଏଇ ଯେଉଁ ଅନେକ ପରମ୍ପରା ଭିତରେ ଜଗନ୍ନାଥ ବଲ୍ଲଭ ମଠ ଫେରିବୁ ଫେରିବୁ ରଥ ଶର୍ମାଙ୍କ ନିକଟକୁ। ବଡ଼ ବିରଳ ତଥ୍ୟ ଦେଉଥିଲେ, ଯେମିତି ଷୋଡ଼ଙ୍ଗ ରହିଛି, ଷୋଡ଼ଙ୍ଗ ମହାବୀର, ଜାଗା ଘରର ପିଲାମାନେ ପଣା ସଂକ୍ରାନ୍ତି ଦିନ ସାମର୍ଥ୍ୟ ଦେଖାନ୍ତି, ଠିକ୍ ସେମିତି ଆଉ କ'ଣ କ'ଣ ବିରଳ ସାହିର ଆଖଡ଼ା ହେଉଛି ଜଗନ୍ନାଥ ବଲ୍ଲଭ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଯେତେ ବଡ଼ ହଉ, ସାତ ସାହି ହେଉଛି ତାର ମୁଖ୍ୟ ଶାସନମାନଙ୍କ ଠାରୁ ମଧ୍ୟ ପ୍ରାଚୀନ ହେଉଛନ୍ତି ସାତ ସାହିମାନେ, ଏବଂ ସାତ ସାହିର ଆଖଡ଼ା ସବୁ ରହିଥାନ୍ତି, ଏବଂ ଏ ସାତ ସାହିର ଆଖଡ଼ା ହେଉଛି ଜଗନ୍ନାଥ ବଲ୍ଲଭ। ଯେତେ ସାଧକ, ଯେତେ କୁସ୍ତି କସରତ ମେହନତ କରିଥିବାର ବ୍ୟକ୍ତି, ହନୁମାନଙ୍କର ସାଧକଗଣମାନେ ଯିଏ ଯାହା ସାଧନା କରିଥିବ ପରୀକ୍ଷା ଦେବ ଏହି ସ୍ଥାନ, ସେ ଖେଳ ଜାଗା ହେଉଛି ହନୁମାନ, ଯେଉଁଠି କୁସ୍ତି କସରତ କରନ୍ତି ତାକୁ ଖେଳ ଜାଗା ବୋଲି କୁହାଯାଏ। ସେ ହନୁମାନଙ୍କର ସମ୍ମୁଖକୁ ଏ ଖେଳ ଜାଗା ବିଦ୍ୟମାନ, ଦେଖିବେ ସେଠି ବଡ଼ ବଡ଼ ପଥର ସବୁ ମୁଣ୍ଡା ପଡ଼ିଛି, ସେଠି ପହିଲିମାନ ମାନେ ସେ ପଥରକୁ ଧରିକିରି ଏମିତି ବଲ୍ ପିରି ଖେଳନ୍ତି ଷୋଡ଼ଙ୍ଗ ହନୁମାନଙ୍କ କୃପାରୁ। ବହୁ ବଡ଼ ବଡ଼ ପହିଲିମାନ ମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଜଗନ୍ନାଥ ବଲ୍ଲଭ ଷୋଡ଼ଙ୍ଗ ମହାବୀରଙ୍କ ସମ୍ମୁଖରେ। ଖାଲି ସେତିକି ନୁହେଁ, ସୁଦର୍ଶନ ମହାପ୍ରଭୁ ବିଜେ କରିବେ ପନ୍ତି ଜଗନ୍ନାଥ ବଲ୍ଲଭରେ, ଶୀତଳ ଷଷ୍ଠୀରେ ପଞ୍ଚ ପାଣ୍ଡବ ବାହାରିବେ, ପଞ୍ଚ ପାଣ୍ଡବଙ୍କର ପନ୍ତି ଏକତ୍ରିତ ଭାବରେ ଜଗନ୍ନାଥ ବଲ୍ଲଭ ନିକଟରେ ହୋଇଥାଏ। ଯେତେବେଳେ ରଥଯାତ୍ରା ହେରା ପଞ୍ଚମୀ ଦିନ ଜଗନ୍ନାଥ ବଲ୍ଲଭ ମଠ ନିକଟରେ ପନ୍ତି, ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ବାହୁଡ଼ା ଯାତ୍ରାରେ ନନ୍ଦୀ ଘୋଷ ତାଳ ଧ୍ୱଜ ଦର୍ପ ଦଳନ ରଥରେ ବିରାଜମାନ କରି ଯିବା ଆସିବା କରନ୍ତି, ସେତେବେଳେ ମଧ୍ୟ ପନ୍ତି ଭୋଗ ହୁଏ। ତେଣୁ ଏ ସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥାନ, ମହାପ୍ରଭୁଙ୍କ ଲୀଳାର ସ୍ଥାନ, ଏବଂ ଏହି ସ୍ଥାନରେ ଲୋକ ସାଧନା ମଧ୍ୟ କରନ୍ତି।
ଅନେକ ସାଧକ ରଘୁ ମହାପାତ୍ର ବି ଜଣେ ସାଧକ ଥିଲେ ଏବଂ ତାଙ୍କୁ କିଛି ଜଣେ ଲୋକ ଆସି ଜଣେ ପ୍ରଶ୍ନ ପଚାରିଲେ ସେ ତାଙ୍କୁ କିଛି ଉତ୍ତର ଦେଇପାରିଲେ ମନରେ ଅପମାନ ଆସିଲା ଏବଂ ସେହି ପବିତ୍ର ସ୍ଥଳରେ ବସି ସେହି ସୁଡ଼ଙ୍ଗ ମହାବୀରଙ୍କର ନିକଟରେ ବସି ହନୁମାନଙ୍କୁ ସାଧନା କରି ନିଜର ସାଧନା ବଳରେ ସେ ଏଡ଼ବଡ଼ ବିରାଟ ବିଦ୍ୱାନ ହେଇ ସେ ଆବିର୍ଭାବ ହେବେ ତେଣୁ ଏକ ସାଧନା ଭୂମି ଇଏ ମହାପ୍ରଭୁଙ୍କର ଉଦ୍ୟାନ ଏଠି ମହାପ୍ରଭୁ ଲୀଳାକେଳା କରିଥାନ୍ତି ତେଣୁ ଏହିପରି ପବିତ୍ର ସ୍ଥଳ ଜଗନ୍ନାଥ ବଲ୍ଲଭ ନାମରେ ଏବଂ ଗୋଟେ ବଡ଼ କଥା ହେଲା ଗୋଟେ ଭୋଗ ମହାପ୍ରଭୁଙ୍କୁ ଲାଗେ ଯେମିତି ମଗଜ ନଡ଼ୁ ଅମ୍ବାଲୁ ଚଢ଼େଇ ନେଦା ଲୁଣୁ ଖୁରୁମା ଖଜା ଫେଣି ସବୁ ଲାଗେ ଗୋଟେ ଭୋଗ ଲାଗେ ତାହାର ନାମ ହେଉଛି ଜଗନ୍ନାଥ ବଲ୍ଲଭ ସେ ଭୋଗଟାର ନାଁ ଜଗନ୍ନାଥ ବଲ୍ଲଭ ତାକୁ ଖାଇଲେ ତାଳୁ ଲାଗିଯିବ ଇଏ ମଠର ନାଁ ବଲ୍ଲଭ ଜଗନ୍ନାଥ ବଲ୍ଲଭ ଭୋଗ ମହାପ୍ରଭୁଙ୍କ ପାଖରେ ଯୋଉ ବଲ୍ଲଭ ଭୋଗ ହୁଏ ପ୍ରତିଦିନ ମହାପ୍ରଭୁ ଯୋଉ ଜଳଖିଆ ଖାଆନ୍ତି ତାକୁ କହନ୍ତି ବଲ୍ଲଭ ମହାପ୍ରଭୁଙ୍କ ଜଳଖିଆ ଏ ପ୍ରତିଦିନ ବର୍ଷ ସାରା କେବଳ ଅଣସରକୁ ଛାଡ଼ିଲେ ସବୁଦିନ ବଲ୍ଲଭ ଭୋଗ ଯୋଗାଇବେ ଜଗନ୍ନାଥ ବଲ୍ଲଭ ମଠ ମହାପ୍ରଭୁ ଜଳଖିଆ ଜଗନ୍ନାଥ ବଲ୍ଲଭ ମଠରୁ ଗଲେ ଖାଇବେ ତେଣୁ ଇଏ ମହାପ୍ରଭୁଙ୍କର ବଲ୍ଲଭ ସାଙ୍ଗରେ ଜଗନ୍ନାଥ ବଲ୍ଲଭ ପଣ୍ଡିତଜୀ ସୁନ୍ଦର କହିଲେ ଯେଉଁ ଜଗନ୍ନାଥ ବଲ୍ଲଭ ଖଜା ଗଜା ଜଗନ୍ନାଥ ବଲ୍ଲଭ ଏ ତିନିଟା ହେଉଛି ମୁଖ୍ୟ ଭୋଗ ତେଣୁ ଖଜା ଗଜା ତ ଆପଣ ଜାଣିଛନ୍ତି ଇଏ ମଇଦା ଦେହରେ ତିଆରି ହେଉଛି କିନ୍ତୁ ଜଗନ୍ନାଥ ବଲ୍ଲଭ ଏ ଯେଉଁ ଅଟା ଦେହରେ ତିଆରି ହେଇକି ଘିଅ ଦିଆ ହେଇକି ଚିନି ଦିଆ ହେଇକି ଯେଉଁ ତା ଦେହରେ ସୁବାସିତ ଆପଣଙ୍କର ବିଭିନ୍ନ ପ୍ରକାର କର୍ପୂର ବିଭିନ୍ନ ପ୍ରକାର ଜିନିଷ ଦିଆ ସୁବାସିତ ତିଆରି ହେଉଛି ଏ ମହାପ୍ରଭୁଙ୍କର ଅତି ପ୍ରିୟ ଖାଦ୍ୟ ତା ନାଁ ହେଉଛି ଜଗନ୍ନାଥ ବଲ୍ଲଭ ଆଉ ଗୋଟେ ସୁନ୍ଦର କଥା ତା ଭିତରେ ରହିଲା ଭଗବାନ ରାମଙ୍କର ଯେତେ ଗୁଡ଼ିଏ ଯୁଦ୍ଧରେ ସହଯୋଗୀ ଥିଲେ ଦୁବିନ୍ଦ ମହେନ୍ଦ ନୀଳ ନଳ ଅଙ୍ଗଦ ଗଦ ବିକଟ ଆସି ଦଧିମୁଖ କେ ହରି ନିଷଟ ଛଟ ଜାମବନ୍ତ ବଲ୍ଲର ଆସି ଇଏ ସମସ୍ତେ ଜଗନ୍ନାଥ ବଲ୍ଲଭ ମଠରେ ଆପଣଙ୍କର ଅଛନ୍ତି ବା ତାଙ୍କ ଏଇ ଚାରିପଟେ ଶ୍ରୀ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଜଗନ୍ନାଥ ବଲ୍ଲଭ ଦ୍ୱାରା ପୂଜା ପାଉଥିବା ଏ ସମସ୍ତ ଦେବତାମାନେ ସେ ସମସ୍ତ ହନୁମାନମାନେ ଅଛନ୍ତି ବଢ଼ିଆ ଚମତ୍କାର ତଥ୍ୟ ମହାପ୍ରଭୁଙ୍କ ସ୍ଥୂଳ ଲୀଳାର ମହାନ କ୍ଷେତ୍ର ଜଗନ୍ନାଥ ବଲ୍ଲଭ ଷୋଡ଼ଙ୍ଗ ମହାବୀରଙ୍କର କ୍ଷେତ୍ର ଜଗନ୍ନାଥ ବଲ୍ଲଭ ଚତୁର୍ଭୁଜଧାରୀ ମାଧବଙ୍କର କ୍ଷେତ୍ର ଜଗନ୍ନାଥ ବଲ୍ଲଭ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁଠି ବିରାଜିତ ହୋଇଛନ୍ତି ସେ କ୍ଷେତ୍ର ଜଗନ୍ନାଥ ବଲ୍ଲଭ ଆପଣ ବେଣ୍ଟ କ୍ଷେତ୍ର କୁହନ୍ତୁ ଅବା ଆପଣ ଜାଗା ଆଖଡ଼ାର କଥା କୁହନ୍ତୁ ସବୁର ପାବନ କ୍ଷେତ୍ର ଦୟଣା ଚୋରିର କ୍ଷେତ୍ର ନବକଳେବରର ନବ୍ୟ ଯାତ୍ରା ଆରମ୍ଭର ସୁନ୍ଦର ଆଉ ସାତ୍ୱିକ କ୍ଷେତ୍ର ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କୁ ନୀତି ସକାଳୁ ଜଳଖିଆ ଖଞ୍ଜୁଥିବା ସଂସ୍ଥାନର ନାଁ ଜଗନ୍ନାଥ ବଲ୍ଲଭ ଜଗନ୍ନାଥ ବଲ୍ଲଭ ବିଷୟରେ ଆପଣମାନେ ଜାଣିଲେ ଅନେକ କିଛି ଏବେ ଆହୁରି ଅନେକ କଥା ଜାଣିବାକୁ ବାକି ଅଛି କିନ୍ତୁ ସମୟ କହୁଛି ନାହିଁ ବିଦାୟ ନେବାକୁ ପଡ଼ିବ ଶଙ୍ଖକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମରୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ଦୁଇ ଅତିଥିଙ୍କୁ ଏବଂ ବିଦାୟ ନେଉଛୁ ଆପଣମାନଙ୍କ ଠାରୁ ଜୟ ଜଗନ୍ନାଥ।